ପୁଅଟା ଗୋଟେ ସବୁବେଳେ ମତେ ବିରକ୍ତି କରୁଛି ବାହା ହବ ବାହା। ହ୍ୟାଲୋ ହ୍ୟାଲୋ ହଁ ଦାଦି କୁହ। ଆରେ ବାପା ଲିପୁ ସେ ଆମ ପୁଅ ସତ୍ୟ ପାଇବା ଗୋଟେ ବାହାଘର ବୁଝନ୍ତୁନି। बेटा मन में लड्डू फूटा। ଗାଁରେ କେତେକା ବାହାଘର ମୁଁ କରୁଛି ତା ପାଇଁ ଗୋଟେ ଝିଅ ବୁଝିପାରିବିନି। ଆରପଟ ଗାଁରେ ଗୋଟେ ଝିଅଟି ଅଛି, ତମେ ଯଦି କହନ୍ତ ପ୍ରସ୍ତାବ ପକାନ୍ତେ। ଆଚ୍ଛା ଦାଦି କହିଲ ତମର କେମିତିକା ଝିଅଟେ ଦରକାର? ଆରେ ବାପା ଶୁଣ, ଆମର ତ ଘରେ କେହି ନାହିଁ, ପୁଅଟି ଆମର ଗୋଟିଏ, କାଳି ହଉ କି ଗୋରି ହଉ ଯାହା ହେଲେ ଚଳିବ, କିନ୍ତୁ ଘର କରଣା ଝିଅଟିଏ ହେଇଥିବା ଦରକାର। ଘରର ଯଦି କାମ କରିବନି ବୁଢ଼ା ବୟସକୁ ମୁଁ ଆଉ କୁଆଡେ କରିପାରିବି? ନାଇଁ ମୋ ଦାଦି ସେମିତି କିଛି ଗୁଣ ନାହିଁ। ଗାଁ ମୁଣ୍ଡକୁ ଝାଡ଼ା ଗଲା ବେଳେ ଟିକେ ମାଗୁଣି ବିଡ଼ି, କାମ କଲା ବେଳେ କଳରେ ଟିକେ ରକେଟ ଖୁନି ଯାକୁଛି। ଚଳିବ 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 ସେଥିରେ କ'ଣ ଅଛି? ଝିଅ ବିଡ଼ି ଟିକେ ଟାଣୁଛି, ମୁଁ ଅଧା ବିଡ଼ିକୁ ଜାକିକି କାନରେ ରଖିଦେବିନି, ରାତିକି ଆସିଲେ ଝିଅ ଟାଣିବ। ବାକି ରହିଲା ଖଇନି କଥା, ଦେଖିଆନି ଦିନକୁ 5 ଟଙ୍କା ଯିବ, ଯାଉ ସେଥିରେ କ'ଣ ଅଛି? ଏତେ ଧନବାଡ଼ି ସମ୍ପତ୍ତି, ଝିଅ ଯଦି ଖଇନି ଖାଇ ସାରିଦବ, ବୋହୂ ଆମର ଖଇନି ଖାଇ ସାରିଦବ, କେତେ ଖୁସିର କଥା, ସେଥିରେ କ'ଣ ଅଛି? ହଁ ଦାଦି ସେ ଝିଅ ଗୋଟେ ଟୋକା ସହ ପଳେଇଥିଲା, ସେ ଟୋକା ତାକୁ ଦାଦି 4 ଦିନ ରଖିକି ଆଣି ଛାଡ଼ି ଦେଇଯାଇଛି। ଚଳିବ ତ ଦାଦି? 4 ଦିନରେ କ'ଣ ଗୁଡ଼େ ହେଇଯାଇଥିବ, ଚଳିବ। ମୋ ପୁଅ ପାରିବ, ତାକୁ ପାରିବ, କିଛି ଅସୁବିଧା ନାହିଁ। ମୁଁ କେତେ କ'ଣ ସହିଛି, ଏତିକି ଟିକେ ସହିପାରିବନି? ଦାଦି ଆଉ ଗୋଟେ କଥା, କାହିଁ ତମକୁ ଲୁଚେଇବି? ତମେ ପୁଣି ପରେ ଜାଣିଲେ କହିବ ଲିପୁନାଟା ମୋତେ ମିଛ କହିଥିଲା। ନାଇଁ ମ ଦାଦି, ତାକୁ ଗାଁ ଲୋକ କୋଉଠି କହୁଥିଲେ ସେ ପୁଅ ନୁହଁ କି ଝିଅ ନୁହଁ। ଦାଦି ଚଳିବଟି? ଓହୋ ବାବୁ, ସିଏ ପୁଅ ହଉ କି ଝିଅ ହଉ, ପିଲାଟି ଘର କରଣା ହେଇଥିବା ଦରକାର। ଘର କରଣା ଝିଅଟି କି ପୁଅଟି ହେଲେ ଆମର ଭଲ, ଚଳିବ, ସବୁ ଚଳିବ। ଆରେ ପୁଅଟା କାହିଁ ଆମର ବିଗୁଡୁଛି, ତୁ ତାକୁ କହ ସେ 4 ଦିନ ଖଣ୍ଡେ ଆସିକି ବୁଲିକି ଯାଉ, ଯଦି ଭଲ ଲାଗିଲା ହବ, ନାହିଁ ତ ନାହିଁ ଆଉ।